ବାପା ବାରମ୍ବାର ତା ପୂର୍ବରୁ କହୁଥିଲେ ମୋ ସୁନା ଚେନେମାନଙ୍କ ନଜର ଅଛି, ଏମାନେ ଇଏ କରୁନାହାନ୍ତି କହିକି। କାଲି ଶୁଣିବାକୁ ପାଇଲି ଯେ କିଏ ଗୋଟେ କୋଭିଡ୍ ମାନେ ଆଇସିୟୁରେ ଗଣ୍ଡଗୋଳ ହେଇଛି, କ'ଣ ହେଇଛି, କାହିଁକି ସେ ସୁନା ଚେନକୁ କେହି ଲାଗୁଛି ମୋ ବାପାଙ୍କ ଠାରୁ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, ସେତିକି ବେଳେ ସେ ମନା କରିଥିବେ କ'ଣ ହେଇଥିବ, ସେତିକି ବେଳେ ତାଙ୍କର ଅକ୍ସିଜେନ୍ ଫକ୍ସିଜେନ୍ ଖୋଲି ଦେଇଥିବେ କ'ଣ ହେଇଥିବ, ସେହିପାଇଁ ମୋ ବାପା ହାର୍ଟ ଆଟାକ୍ରେ ବି ଯାଇଛନ୍ତି କହିକି ସେମାନେ କହୁଛନ୍ତି। ହସ୍ପିଟାଲରେ ଆଡମିଟ୍ ବେଳେ ସୁନା ଚେନ୍ ଥିଲା, ମୃତଦେହ ନେବା ବେଳକୁ ସୁନା ଚେନ୍ ନାହିଁ। ସୁନା ଚେନ୍ ପାଇଁ ବାପାଙ୍କୁ ଆଇସିୟୁରେ ମାରିଦେଇଥିବା ଅଭିଯୋଗ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଝାରସୁଗୁଡ଼ାରୁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକତୋରା ଗାଁର ନନ୍ଦଲାଲ ବିଶ୍ୱାଳ ଗତ 23 ତାରିଖରେ କୋଭିଡ୍ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କୁ ବେଲପାହାଡ଼ସ୍ଥିତ କୋଭିଡ୍ କେୟାର ସେଣ୍ଟରରେ ରଖାଯାଇଥିଲା। ମାତ୍ର ଅକ୍ସିଜେନ୍ ଲେବଲ୍ ତଳକୁ ଖସିବାରୁ 24 ତାରିଖରେ ତାଙ୍କୁ ଝାରସୁଗୁଡ଼ା କୋଭିଡ୍ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ହୋଇଥିଲା। ପୁଅ ପ୍ରଶାନ୍ତଙ୍କ କହିବା ଅନୁଯାୟୀ ସେ ପ୍ରତିଦିନ ସମ୍ବଲପୁରରୁ ଝାରସୁଗୁଡ଼ା ଆସି ବାପାଙ୍କ କଥା ବୁଝୁଥିଲେ, ଡାକ୍ତରଙ୍କ ଠାରୁ ଅପଡେଟ୍ ନେଉଥିଲେ। ଗୁରୁବାର ରାତିରେ ବାପାଙ୍କର ଅକ୍ସିଜେନ୍ ସ୍ତର 96 ଥିବା ସହ ପଲ୍ସ ରେଟ୍ ମଧ୍ୟ ଠିକ୍ ଥିଲା ବୋଲି କହିଥିଲେ ଡାକ୍ତର। ହେଲେ ଶୁକ୍ରବାର ସକାଳେ ହଠାତ୍ ତାଙ୍କୁ ଡାକ୍ତର ଫୋନ୍ କରି କହିଥିଲେ ଯେ ହୃଦଘାତରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଲା, ମୃତଦେହ ହସ୍ତାନ୍ତର ବେଳେ ସେ ସାଙ୍ଗରେ ନେଇ ଯାଇଥିବା 10,000 ଟଙ୍କା, ପିନ୍ଧିଥିବା ସୁନା ଚେନ୍ ଏବଂ ମୋବାଇଲ୍ ଫୋନ୍ ମିଳିନଥିଲା। ପରେ ମୋବାଇଲ୍ ଫୋନ୍ ଅନ୍ୟ ଏକ ରୋଗୀଙ୍କୁ ଦେଇଥିବା ଜଣାପଡ଼ିଥିଲା। ହେଲେ ସୁନା ଚେନ୍, ମୁଦି ଏବଂ 10,000 ଟଙ୍କା ମିଳିଲା ନାହିଁ। ଅର୍ଥ ଲୋଭରେ କେହି ତାଙ୍କ ବାପାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ସିସିଟିଭି ଯାଞ୍ଚ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ପ୍ରଶାନ୍ତ। ଗୁରୁବାର ଦିନ ସକାଳ 8:30 ବେଳୁ ଡକ୍ଟର ସୌଜସ୍ୟଜୀ ତ୍ରିପାଠୀଙ୍କ ଫୋନ୍ ଆସିଲା କି ଆପଣଙ୍କ ବାପା ଆଉ ନାହାନ୍ତି କହିକି। ମୁଁ ତାପରେ ହସ୍ପିଟାଲକୁ ଯାଇକି ପଚାରିଲି, ପଚାରିଲା ପରେ ତାଙ୍କୁ ଇନଫର୍ମ କଲା ବୋଲି କି ଆମକୁ ଯେତେବେଳେ ତାଙ୍କର ଡେଡ୍ ବଡ଼ିଟା ହ୍ୟାଣ୍ଡଓଭର କଲେ, ସେତିକିବେଳେ ସେମାନଙ୍କୁ କହିଲୁ ଏସବୁ ସୁନା ଚେନ୍ ଥିଲା, ଏସବୁ ଥିଲା। ସେମାନେ କହିଲେ ସେସବୁ ନାହିଁ କହିକି କହିଲେ। ଆମେ କହିଲୁ ଆମେ ତୁମ ପାଖରେ ଦେଇଛୁ, ମାନେ ଇଏ କରିଛୁ, ତୁମ ଷ୍ଟାଫ୍ ବି କହିଛନ୍ତି, ରେକର୍ଡ଼ିଂ ବି ରଖିଛୁ। ସେ କହିଲେ ଆମ ପାଖରେ ନାହିଁ। ବାପା ବାରମ୍ବାର ତା ପୂର୍ବରୁ କହୁଥିଲେ ମୋ ସୁନା ଚେନେମାନଙ୍କ ନଜର ଅଛି, ଏମାନେ ଇଏ କରୁନାହାନ୍ତି କହିକି। କାଲି ଶୁଣିବାକୁ ପାଇଲି ଯେ କିଏ ଗୋଟେ କୋଭିଡ୍ ମାନେ ଆଇସିୟୁରେ ଗଣ୍ଡଗୋଳ ହେଇଛି, କ'ଣ ହେଇଛି, କାହିଁକି ସେ ସୁନା ଚେନକୁ କେହି ଲାଗୁଛି ମୋ ବାପାଙ୍କ ଠାରୁ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, ସେତିକିବେଳେ ସେ ମନା କରିଥିବେ କ'ଣ ହେଇଥିବ, ସେତିକିବେଳେ ତାଙ୍କର ଅକ୍ସିଜେନ୍ ଫକ୍ସିଜେନ୍ ଖୋଲି ଦେଇଥିବେ କ'ଣ ହେଇଥିବ, ସେହିପାଇଁ ମୋ ବାପା ହାର୍ଟ ଆଟାକ୍ରେ ବି ଯାଇଛନ୍ତି କହିକି ସେମାନେ କହୁଛନ୍ତି। ଖାଲି ସେତିକି ନୁହେଁ, ପ୍ରଶାନ୍ତ ଅଭିଯୋଗ କରିଛନ୍ତି ଯେ ପାଣି ମୁନ୍ଦେ ଦେବାକୁ ମଧ୍ୟ ଅର୍ଥ ଦାବି କରୁଥିଲେ କର୍ମଚାରୀ। ଚିକିତ୍ସା ଠିକ୍ ଭାବେ ହେଉନଥିଲା, ଆଇସିୟୁ ଥିବା ଉପର ମହଲାରେ କେବଳ ହୋହାଲ୍ଲା ସହ ଷ୍ଟାଫ୍ଙ୍କ ପାଟି ଚାଲିଥିଲା। ଫୋନ୍ ଯୋଗେ ସେ ବାପାଙ୍କଠାରୁ ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି ପ୍ରଶାନ୍ତ। ଏନେଇ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପ୍ରଶାନ୍ତ। ମୋର ଏହି ଅନୁରୋଧ ଯେ ଏହି କୋଭିଡ୍ ଆଇସିୟୁ ଝାରସୁଗୁଡ଼ା ହସ୍ପିଟାଲରେ ଏହିପରି ଅନିୟମିତତା ହେଲେ ଅନ୍ୟ ପେସେଣ୍ଟମାନେ, ଅନ୍ୟ ରୋଗୀମାନେ କେମିତି କରିବେ? ଯଦି ଆମର ସରକାର ତାଙ୍କୁ ଏତେ ଭଲ ପେମେଣ୍ଟ ଦେଉଛି, ଦରମା ଦେଉଛି, ଆଉ ସେମାନେ ଯଦି ବୁଝିପାରୁନାହାନ୍ତି, ଆଉ ସେମାନେ ଯଦି ଖାଲି ପଇସାର ଲୋଭରେ ରୋଗୀର ସୁନା ଚେନ୍, ସୁନା ପଇସା, ମୋବାଇଲ୍ ଉପରେ ଧ୍ୟାନ ଦେଉଛନ୍ତି, ଆଉ କାମ ଆଉ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଅନ୍ୟ ରୋଗୀମାନେ କେମିତି ହେବେ? ଝାରସୁଗୁଡ଼ା କୋଭିଡ୍ ହସ୍ପିଟାଲ ପରିଚାଳନାକୁ ନେଇ ପୂର୍ବରୁ ଅନେକ ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଗାୟବ ହୋଇଗଲା ନନ୍ଦଲାଲଙ୍କୁ ସୁନା ଚେନ୍ ଓ ଟଙ୍କା? କାହିଁକି ନନ୍ଦଲାଲଙ୍କ ପରିବାରକୁ ପୂର୍ବରୁ ସୂଚିତ କରାଯାଇନଥିଲା? କେଉଁ ପରିସ୍ଥିତିରେ ଗାୟବ ହେଲା ତଦନ୍ତ କରାଯିବ କି? ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।